ମୋ ଭାଇ ମୋ ସାଙ୍ଗ ମୁଁ ତମ ଗୋଡ଼ ତଳେ ପଡ଼ୁଛି ଇଏ କେବଳ ମୋର ଏଥିରେ କେହି ଲୋଭ ରଖନା ପ୍ଲିଜ୍। ହଉ ସାଙ୍ଗ ପାଇଁ ଏତିକି କାମ କରିପାରିବୁ ନୋଟ ହିରେ ନାରଣ ଟୋକି ପ୍ରେମ ବରବାଦୀର କାରଣ। A few minutes later. ये कौन से झियो कहीं किए जानिबा से झियो केतल कुआड गले तू हमको रोड मझिरे पकड़ी चटाचटी करी सफा कर साइलु।